ଆପଣ କ'ଣ ଜାଣିଛନ୍ତି କି, ଯେତେବେଳେ ଆମର ଭାରତ ରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକର ହିନ୍ଦୁ ଧର୍ମକୁ ଛାଡ଼ିଥିଲେ ଆଉ ବୁଦ୍ଧ ଧର୍ମକୁ ଗ୍ରହଣ କରିଥିଲେ, ସେ ସମୟରେ ସେ ହିନ୍ଦୁ ଧର୍ମ ଉପରେ ତାଙ୍କର ବିଚାର କ'ଣ ଥିଲା? ସେ 22ଟି ପ୍ରତିଜ୍ଞା ନେଇଥିଲେ। ସେ 22ଟି ପ୍ରତିଜ୍ଞା ଭିତରୁ ଆମେ 5ଟା ପ୍ରତିଜ୍ଞା ଆମେ ଜାଣିବା, ଯୋଉଟାକି ହିନ୍ଦୁ ଧର୍ମ ବିଷୟରେ ଥିଲା। ତ ପ୍ରଥମଟି ହେଉଛି, ମୁଁ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କୁ ଭଗବାନ ବୋଲି ମନେ କରିବି ନାହିଁ ଏବଂ ସେମାନଙ୍କୁ ପୂଜା କରିବି ନାହିଁ। ମୁଁ ରାମ ଏବଂ କୃଷ୍ଣଙ୍କୁ ଭଗବାନ ବୋଲି ମନେ କରିବି ନାହିଁ ଏବଂ ସେମାନଙ୍କୁ ପୂଜା କରିବି ନାହିଁ। ମୁଁ ଗୌରୀ, ଗଣେଶ ଏବଂ ହିନ୍ଦୁ ଧର୍ମର ଅନ୍ୟାନ୍ୟ ଦେବଦେବୀମାନଙ୍କୁ ଭଗବାନ ବୋଲି ବିଶ୍ୱାସ କରିବି ନାହିଁ ଏବଂ ସେମାନଙ୍କୁ ପୂଜା କରିବି ନାହିଁ। ମୋର ଭଗବାନଙ୍କ ଅବତାର ଉପରେ କୌଣସି ଆସ୍ଥା ନାହିଁ। ମୁଁ ବିଶ୍ୱାସ କରେ ଯେ ବୁଦ୍ଧ ବିଷ୍ଣୁଙ୍କ ଅବତାର ବୋଲି କୁହାଯାଏ, ସେଇଟା ଏକ ଭୁଲ ଏବଂ କୁପ୍ରଚାର। ତ ଏଇ ଯୋଉ 5ଟା ଥିଲା ଡକ୍ଟର ବାବା ସାହେବ ଆମ୍ବେଦକର ବିଚାର, ଯୋଉଟାକି ଆମର ହିନ୍ଦୁ ଧର୍ମ ଉପରେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।